ନମସ୍କାର ସବୁଙ୍କୁ ଆଜିର ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ଛୋଟ କଥା କିନ୍ତୁ ଦାରୁଣ ମେସେଜ ସହ ଆରମ୍ଭ କରୁଛି। ଚାଲନ୍ତୁ ଆଜିର ଦିନଟାକୁ ଏକ ନୂଆ ଭାବରେ ସହିତ ଆରମ୍ଭ କରିବା। ଆଜିର ବ୍ଲଗ ଆପଣଙ୍କ ପାଇଁ ଅଛି କିଛି ସରଳ କିନ୍ତୁ ଦରକାରୀ କଥା। ତେଣୁ ଆସନ୍ତୁ ଆଜି এই ছোট ଯାତ୍ରାକୁ ଆରମ୍ଭ କରିବା। ଯୋଉ କାମଟି ଜଲ୍ଦି ଚାହୁଁଥିବେ ସାରିବାକୁ ସେଇ କାମଟି ଅନେକ ବେଳରେ ଜଲ୍ଦି ନ ସରି ଡେରି ରହିଥାଏ। ଅତ୍ୟାଧିକ ଦ୍ୱାରା କରିଥିବା କାମଟି ବାଧା ଆସେ ଓ ସମୟରେ ବଢିଥାଏ। ଧୈର୍ଯ୍ୟ ଯଥାଯଥ ପ୍ରୟାସ ଥିଲେ କାମ ସମୟରେ ଏବଂ ଭଲ ଭାବରେ ସରିଯାଏ। ଠିକ ଅଛି ଆଜି ମୋ ସହିତ ହେଉଛି। ସକାଳେ ଇପି କରିଦେଇଥିଲେ ତା ସହିତ ଦହିବରା ଆଉ ବରା ତରକାରୀ ପଳେଇ ଆସିଥିଲା। ଆଉ ମୁଁ ଗୋଟେ ଲଞ୍ଚ ପ୍ରିପାରେସନ ଲାଗି ପଡିଥିଲି। ଯେତେବେଳେ ମୁଁ ଭାବୁଥିବି ଆଜି ଜଲ୍ଦି ଜଲ୍ଦି କାମଟି ସାରିଦେବି କିନ୍ତୁ ସେଇଦିନ ହିଁ ଲେଟ୍ ହିଁ ସବୁ ହବ। ଦେଖୁନାହାନ୍ତି ଆଜି ମୋ ସହିତ ସେମିତି ହିଁ ହଉଛି। ଦିପହର ରୋଷେଇ ସାରି ଦେଇଥିଲି। ଦିପହର ରୋଷେଇରେ ଆଜି କରିଥିଲି ଉଷୁନା ଭାତ ଆଉ ତା ସହିତ ସୋୟାବିନ୍ ଆଳୁ ଆଉ ତା ସହିତ ଫୁଲକୋବି ପକେଇକି ଗୋଟେ ତରକାରୀ ବନେଇଥିଲି। ଆଉ ତା ସହିତ ଏଠି ଦହି ବାଇଗଣ କରିଥିଲି ଆଉ ତା ସହିତ ଏଠି ବଢି ଭାଜି ଦେଇଥିଲି। ଆଉ ତା ସହିତ ଏଠି ଛୁଇଁ ଭାଜିବାକୁ ଛାଡି ଦେଇଥିଲି। ଆଉ ଏଠି ଛୁଇଁ ଭାଜି ହଉଥିଲା ତା ସହିତ ଟମାଟୋ ଆଉ ବାଇଗଣ ପୋଡି ଦେଇଥିଲି। ଆଉ ଝିଅର ଖାଇବା ଟାଇମ ହେଇଯାଇଥିଲା ତା ପାଇଁ ମଧ୍ୟ ଖାଇବା ବାଢିକି ନେଇକି ପଳେଇ ଯାଇଥିଲି। ଭାବୁଥିଲି ସମୟକୁ ମୁଁ ହରେଇଦେବି କିନ୍ତୁ ସମୟ ଆମକୁ ପଛରେ ଟାଣି ନେଇଥିଲା। ଅସହନଶୀଳତା କାମ କରି ଗତିକୁ ବଢାଇ ନେଇଥାଏ ଏବଂ ରୋକିଥାଏ। ଧୈର୍ଯ୍ୟ ହେଉଛି ସଫଳତାର ପ୍ରଥମ ଚାବି ଯାହା କାମକୁ ସମୟ ଭାବରେ ସଜାଡିବାକୁ ସାହାଯ୍ୟ କରିଥାଏ। ଯଥାଯଥ ପ୍ରୟୋଜନ ଓ ଶାନ୍ତି ମନ ଥିଲେ କୌଣସି କାମ ଡେରି ହୁଏନି। ଅତି ଆତୁରତା କାମକୁ ଗୁଣକୁ କମାଇ ଦିଏ ଏବଂ ଫଳକୁ ଖରାପ କରେ। ସମୟ ସହିତ ଚାଲିବା ଶିଖିଲେ ସମୟ ମଧ୍ୟ ଆମକୁ ଅପେକ୍ଷା କରେ। ଯେତେବେଳେ ଆମେ ଧୀରେ ଓ ନିୟମିତ ଭାବରେ କାମ କରୁ ସେତେବେଳେ ସେ କାମ ଭଲ ଭାବରେ ସରିଯାଇଥାଏ। ଅତି ଚାଲାକି କାମଟି କଲେ ଡେରିରେ ହୋଇଥାଏ। କାମକୁ ଆମେ ଜଲ୍ଦି ସାରିବାକୁ ଚେଷ୍ଟା କରୁ ସେ କାମଟି ବେଶୀ ସମୟ ନେଇଥାଏ। ଅତ୍ୟଧିକ ଜଲ୍ଦି ଜଲ୍ଦି ଭାବୁଥିଲି କରିବା ପାଇଁ ସମୟଠୁ ତ ଆମେ ଆଗକୁ ବଢି ପାରିବା ନାହିଁ। ସେଥିପାଇଁ ସମୟ ମଧ୍ୟ ଆମକୁ ସହଯୋଗ କରିଥାଏ କାମରେ ସାହାଯ୍ୟ କରିବା ପାଇଁ। ଦେଖୁନାହାନ୍ତି ମୁଁ ଜଲ୍ଦି ଜଲ୍ଦି ଭାବୁଥିଲି ଚାହାଟି ବସେଇ ଦେଇକି କାମଟି ସାରିଦେବି ବୋଲି କିନ୍ତୁ ସିଏ ଆଉ ହଉନି। ସେ ମୁଁ ମୋର ସୁଇଚ୍ ମାରି ଚାଲିଛି ସେ ତାର ଅନ୍ ହିଁ ହଉନି। ତାର କଣ ହେଲା କେଜାଣି ମୁଁ ପୁଣି ସୁଇଚ୍ ଭଲ ଭାବରେ ମାରି ସାରିଲା ପରେ ଚାହାଟି ମଧ୍ୟ ବସେଇ ଦେଇଥିଲି। ତା ସହିତ ଇଭିନିଂ ହେଇଯାଇଥିଲା। ଇଭିନିଂରେ ମୋ ଝିଅକୁ ଖୋଇ ଦେଇଥିଲି ତାର ଛତୁଆ। ସେ ତାର ଏଠି ଟିଭି ଦେଖି ଦେଖି ଏଞ୍ଜୟ କରିକି ଖାଉଥିଲା। ଆଉ ମୁଁ ମୋର ଏଠି ତାକୁ ଟିକେ ଭିଡିଓ କରିଦେଇଥିଲି। ତା ସହିତ ଯୋଉ କାମଟି ଆପଣମାନଙ୍କୁ କହୁଥିଲି ଜଲ୍ଦି ଜଲ୍ଦି କରିବାକୁ ଚାହୁଁଛି ସକାଳୁ ଲାଗିଛି ପ୍ୟାକିଂ ସାରିଦେବି ବୋଲି କିନ୍ତୁ ହେଲା ନାହିଁ। କେମିତି ଜଲ୍ଦି ଜଲ୍ଦି ସାରିଦେଇକି ମୁଁ ମୋର ପ୍ୟାକିଂରେ ଲାଗିଯିବି। କାରଣ ପ୍ୟାକିଂ କରିକି ଗୋଟେ ଜାଗାକୁ ଯିବାର ଅଛି। ଆପଣମାନେ ନେକ୍ସଟ ମିନି ବ୍ଲଗରେ ଦେଖିଲେ ନିଶ୍ଚୟ ଜାଣିବେ ମୁଁ କୋଉଠିକି ଯିବି। ତ ଏଠି ସବୁ ପ୍ୟାକିଂ ଫ୍ୟାକିଂ ସବୁ କରିଦେଇଥିଲି। କିଛି ତ ସରିଯାଇଥିଲା ପ୍ୟାଣ୍ଟ ସାର୍ଟ ପୁରେଇ ଦେଇଥିଲି। ତା ସହିତ ଏଠି ହେଇଯାଇଥିଲା ଅଟା ଚକଟିବା ଟାଇମ୍ ମାନେ ରାତି ହେଇଯାଇଥିଲା ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ପରେ ଅଟା ମଧ୍ୟ ଚକଟି ଦେଇଥିଲି। ଆଉ ଦିପହର ତରକାରୀ ଥିଲା ତ ତରକାରୀ ଖାଇ ଦେଇଥିଲି। ତା ସହିତ ଏଠି ସନ୍ତୁଳା ମଧ୍ୟ ବନେଇ ଦେଇଥିଲି। ଆଉ ତ କିଛି କାମ ନଥିଲା ତ ଏଠି ପ୍ରେସରରେ ବସେଇ ଦେଇଥିଲି ସନ୍ତୁଳା। ଆଉ ଏଠି ପଳେଇ ଆସିଥିଲି ମା ଝିଅ ଟିକେ ଟିଭି ଦେଖିବା ପାଇଁ। ମୋ ଝିଅ ତାର ଏଠି ବସିକି ଟିକେ ଲେଖୁଥିଲା ତାର ମୁଁ ତା ପାଖରେ ଟିକେ ବସିକି ଏଠି ଟିକେ କହିଦେଲି ବୋଲି ହାଇ କରିଦେଲି ମାମା। ସେ ତାର ହାଇ କଲାନି ତାର ସେଇଠି ବସିକି ଲେଖୁଥିଲା। ଆଉ ମୁଁ ତାକୁ ଏଠି ବସେଇ ଦେଇକି ଏଠି ରାତି ହେଇଯାଇଥିଲା ତ ଖିଆ ପିଆ ସରିଯାଇଥିଲା ତ ଏଠି ବାସନ ଟିକେ ମାଜି ଦଉଥିଲି। ବାସନ ମାଜିକି ସରିଦେଲେ କାମ ସରିଯିବ। ଆଉ ମୋର ଯୋଉ ଅଧା ପ୍ୟାକିଂ ରଖିଛି ତ ତାକୁ ପ୍ୟାକିଂ କରିବାରେ ଲାଗିଯିବି। ମିନି ବ୍ଲଗଟି ଶେଷ। ଜଲ୍ଦି ଜଲ୍ଦି ନୁହେଁ ଧୈର୍ଯ୍ୟ ହିଁ ସଫଳତାର ରାସ୍ତା। ବାଏ ଜୟ ଜଗନ୍ନାଥ ଶୁଭରାତ୍ରି।